ଅନଲାଇନ୍ ଷ୍ଟଡି। ଆଜି ମୁଁ ଆପଣମାନଙ୍କ ସହିତ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ଯେଉଁଟାକି ଆପଣମାନଙ୍କର ଆସୁଥିବା ଏକ୍ଜାମ୍ସରେ ବହୁତ ହି ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ କରିକି ମୋତେ କହିବେ ଯେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ 1 ନମ୍ବର କୋଶ୍ଚିନ୍ ହେଉଛି, ଭାରତର କେଉଁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହୁଏ? ଭାରତର କେଉଁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହୁଏ? ଏହାର ସଠିକ୍ ଉତ୍ତର ହେବ ଚେରାପୁଞ୍ଜି। ଚେରାପୁଞ୍ଜି ଯେଉଁଟାକି ଆସାମରେ ଅବସ୍ଥିତ। ଠିକ୍ ଅଛି। ତ ଏଠି ଫ୍ରେଣ୍ଡସ୍ କହିଦେବାକୁ ଚାହିଁବି, ଆସାମର ମାନେ କି କ୍ୟାପିଟାଲ ରାଜଧାନୀ ହେଉଛି ଦିସପୁର। ଆଉ ଆସାମର ଏବେ ବର୍ତ୍ତମାନ ସିଏମ୍ ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ଆଉ ଆସାମର ମାନେ କି ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ କୋଶ୍ଚିନ୍ ହେଉଛି, ନର୍ମଦା ନଦୀ କେଉଁ ସ୍ଥାନରୁ ଉତ୍ପତ୍ତି ହୋଇଛି? ନର୍ମଦା ନଦୀ କେଉଁ ସ୍ଥାନରୁ ଉତ୍ପତ୍ତି ହୋଇଛି? ତ ଏହାର ସଠିକ୍ ଉତ୍ତର ହେବ ଅମରକଣ୍ଟକ ମାଳଭୂମି। ନର୍ମଦା ନଦୀ ଅମରକଣ୍ଟକ ମାଳଭୂମିରୁ ଉତ୍ପତ୍ତି ହେଇଛି। ଫ୍ରେଣ୍ଡସ୍, ଅମରକଣ୍ଟକ ମାଳଭୂମି ଯେଉଁଟାକି ଆମରି ଭାରତରେ ଅଛି, ମଧ୍ୟପ୍ରଦେଶ ରାଜ୍ୟରେ ଅଛି, ମଧ୍ୟପ୍ରଦେଶରେ ଅଛି, ଭାରତର ମଧ୍ୟପ୍ରଦେଶରେ ଅମରକଣ୍ଟକ ମାଳଭୂମି ଯେଉଁଟାକି ଅଛି। ତ ଏଠି କହିଦେବାକୁ ଚାହିଁବି ଫ୍ରେଣ୍ଡସ୍, ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ସିଏମ୍ ଅଛନ୍ତି ଶିବରାଜ ସିଂ ଚୌହାନ ଆଉ ଗଭର୍ଣ୍ଣର ଅଛନ୍ତି ଲାଲଜୀ ଟଣ୍ଡନ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର ଭୂସ୍ୱର୍ଗ କାହାକୁ କହନ୍ତି? ଭାରତର ଭୂସ୍ୱର୍ଗ କାହାକୁ କହନ୍ତି? ତ ସଠିକ୍ ଉତ୍ତର ହେବ ଭାରତର ଭୂସ୍ୱର୍ଗ କାଶ୍ମୀରକୁ କହନ୍ତି। ଠିକ୍ ଅଛି। କାଶ୍ମୀର ହେଉଛି ଭାରତର ଭୂସ୍ୱର୍ଗ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର କେଉଁ ରାଜ୍ୟରେ ଅଧିକ ରବର ଉତ୍ପାଦନ ହୁଏ? ଭାରତର କେଉଁ ରାଜ୍ୟରେ ଅଧିକ ରବର ଉତ୍ପାଦନ ହୁଏ? ଏହାର ସଠିକ୍ ଉତ୍ତର ହେବ କେରଳ। କେରଳରେ ସବୁଠୁ ଅଧିକ ରବର ଉତ୍ପାଦନ ହୁଏ। ତ କେରଳର ରାଜଧାନୀ ହେଉଛି ତିରୁବନନ୍ତପୁରମ୍। ଆଉ କେରଳର ସିଏମ୍ ଅଛନ୍ତି ପିନାରାଇ ବିଜୟନ ଆଉ ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପଞ୍ଚନଦୀର ଦେଶ ବା ରାଜ୍ୟର ନାମ କ'ଣ? ପଞ୍ଚନଦୀର ଦେଶ ବା ରାଜ୍ୟର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେବ ପଞ୍ଚନଦୀର ଦେଶ ବା ରାଜ୍ୟ ହେଉଛି ପଞ୍ଜାବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, କହିଦେବାକୁ ଚାହିଁବି, ପଞ୍ଜାବର ରାଜଧାନୀ ହେଉଛି ଚଣ୍ଡିଗଡ଼। ପଞ୍ଜାବର ସିଏମ୍ ଅଛନ୍ତି ଅମରିନ୍ଦର ସିଂ, ଗଭର୍ଣ୍ଣର ହେଉଛନ୍ତି ଭିପି ସିଂ ବାଦନୋରେ। ଠିକ୍ ଅଛି। ତ ଭିପି ସିଂ ବାଦନୋରେ ହେଉଛନ୍ତି ବିଜେନ୍ଦ୍ର ପାଲ ସିଂ ବାଦନୋରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର ସିଂହ ଅଭୟାରଣ୍ୟ କେଉଁଠି ଅଛି? ଭାରତର ସିଂହ ଅଭୟାରଣ୍ୟ କେଉଁଠି ଅଛି? ଭାରତର ସିଂହ ଅଭୟାରଣ୍ୟ ଗୁଜୁରାଟର ଗିରି ଅଞ୍ଚଳରେ ଅଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, କହିଦେବାକୁ ଚାହିଁବି, ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଆଉ ଗୁଜୁରାଟର ସିଏମ୍ ଅଛନ୍ତି ବିଜୟ ରୂପାନୀ, ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ କି ଫ୍ରେଣ୍ଡସ୍ ମନେ ରଖିବେ ଏ କ୍ୱେଶ୍ଚିନ୍ ଗୁଡ଼ା ସବୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର ବୃହତ୍ତମ ମଧୁର ଜଳ ହ୍ରଦ କିଏ? ଭାରତର ବୃହତ୍ତମ ମଧୁର ଜଳ ହ୍ରଦ କିଏ? ତ ସଠିକ୍ ଉତ୍ତର ହେବ ଭାରତର ବୃହତ୍ତମ ମଧୁର ଜଳ ହ୍ରଦ ଡାଲ ହ୍ରଦ, ଯେଉଁଟାକି କାଶ୍ମୀରରେ ଅଛି, ଡାଲ ହ୍ରଦ। ଠିକ୍ ଅଛି। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର ବୃହତ୍ତମ ଲବଣ ଜଳ ହ୍ରଦର ନାମ କ'ଣ? ଭାରତର ବୃହତ୍ତମ ଲବଣ ଜଳ ହ୍ରଦର ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ଫ୍ରେଣ୍ଡସ୍ ଚିଲିକା। ଲବଣ ଜଳ ହ୍ରଦ ଚିଲିକା, ଯେଉଁଟାକି ଆମର ଓଡ଼ିଶାରେ ଅଛି। ତ କହିଦେବାକୁ ଚାହିଁବି, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକ ଆଉ ଗଭର୍ଣ୍ଣର ଅଛନ୍ତି ଗଣେଶ ଲାଲ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତର ଦୀର୍ଘତମ ଭାସମାନ ପୋଲର ନାମ କ'ଣ? ଭାରତର ଦୀର୍ଘତମ ଭାସମାନ ପୋଲର ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ହାୱଡ଼ା ପୋଲ। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଅଛି। ୱେଷ୍ଟ ବେଙ୍ଗଲର ରାଜଧାନୀ ହେଉଛି, କ୍ୟାପିଟାଲ ହେଉଛି କୋଲକାତା। ଏଠି ସିଏମ୍ ଅଛନ୍ତି ମମତା ବାନାର୍ଜୀ, ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧନଖର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଓମାଳି ପର୍ବତ କେଉଁ ରାଜ୍ୟରେ ଅଛି? ଦେଓମାଳି ପର୍ବତ କେଉଁ ରାଜ୍ୟରେ ଅଛି? ଦେଓମାଳି ପର୍ବତ ଫ୍ରେଣ୍ଡସ୍ ଓଡ଼ିଶା, ଓଡ଼ିଶାରେ ଅଛି, ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଏଠି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, କାରଣ ଏଇଭଳି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।